କିଛି ଦିନ ତଳେ ଆଠମଲ୍ଲିକରେ ଧାନ ମଣ୍ଡିରେ ଲଗାତାର ଭାବେ ଦୁଇ ତିନି ଧରି ଧାନ ଉଠି ନ ପାରିବାରୁ ଚାଷୀମାନେ ରାତିଯାକ ଧାନ ଜଗି ବସିଥିଲେ ଏବଂ ପୁଣି ଥରେ ଏହି ଆଠମଲ୍ଲିକ ଧାନ ମଣ୍ଡିରେ ଚାଷୀଙ୍କ ମନରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। ତ ସିଧାସଳଖ ଆମେ ଆଲୋଚନା କରିବା କେଉଁ ଅସୁବିଧା କାରଣ କେଉଁଥିପାଇଁ ଆଜି ଚାଷୀମାନେ ଧାନମଣ୍ଡି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଜାଣି ବୁଝିବା କେଉଁ ଅସୁବିଧା କାରଣରୁ ଆଜି ଶତାଧିକ ଚାଷୀମାନେ ଏଠି ଧାନମଣ୍ଡି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସିଧାସଳଖ ଆମେ ପଚାରି ବୁଝିବା ଯେ ଆଠମଲ୍ଲିକ ଅଞ୍ଚଳ ଜଣେ ସମାଜସେବୀ ରହିଛନ୍ତି ତପନ ଦାସ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା କ'ଣ କହିବେ ଆପଣ ନାଁଟା କୁହନ୍ତୁ ଆଉ କ'ଣ କହିବେ ଆଜି କାହିଁକି ଚାଷୀ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତପନ ମିଶ୍ର, ଆମେ ସାରା ଭାରତ କୃଷକ ସମନ୍ୱୟ ସମିତି ପକ୍ଷରୁ ସାରା ଭାରତ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି ତାର ଅଂଶବିଶେଷ ଭାବରେ ଏହି ଆନ୍ଦୋଳନ ଜାରି ରଖିଛୁ ଏବଂ ବର୍ତ୍ତମାନ 64 ଜଣ ଚାଷୀ ଏଠି ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି ଯେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜାନୁଆରୀ ଶେଷ ଭାଗ ବର୍ଷାଣି ଟୋକନ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେଣୁ ରାଜ୍ୟରେ ଯେଉଁ ଅରୁଆ ଉଷୁନା ଚାଉଳ ନେଇକି ବିଜେଡ଼ି ବିଜେପି ଲଢ଼େଇ ଚାଲିଛି, ଚାଷୀମାନଙ୍କ ଭୟ ଯେ ଆମର ଧାନ ହୁଏତ ନିଆଯିବ ନାହିଁ, ତେଣୁ ସେଥିପାଇଁ ସେମାନେ ତାଙ୍କୁ ତୁରନ୍ତ ଟୋକନ ପ୍ରଦାନ କରିବା ପାଇଁ ଏଠି ଆସିକି ଦାବି କରୁଛନ୍ତି ଏବଂ ବର୍ତ୍ତମାନ ଏଠି ଯେଉଁ କଟନୀ ଛଟନି ଚାଲିଛି ତାକୁ ଆମେ ବିରୋଧ କରୁଛୁ ଏବଂ ଗୋଟିଏ ବସ୍ତାକୁ 30 ଟଙ୍କା, ଯଦି 100 ବସ୍ତା ଗୋଟିଏ ଚାଷୀ ଦେଲା ତାହେଲେ 3000 ଟଙ୍କା ଏବଂ ମିଲର୍ମାନେ ଏଇଭଳି ଭାବରେ ଚାଷୀଙ୍କଠୁ ନୂଆ ବସ୍ତା ଲୁଟ୍ କରିକି ତାକୁ ବିକ୍ରି କରୁଛନ୍ତି ଅନ୍ୟ ଜାଗାରେ ଏବଂ ଯେତେବେଳେ ମିଟିଂ ହୋଇଥିଲା ସେତେବେଳେ ମଧ୍ୟ କହୁଛନ୍ତି ଯେ ଆମେ ଡିଲର୍ମାନେ ଆମଠାରୁ ବସ୍ତା ନେଇଯାଉଛନ୍ତି, କିନ୍ତୁ ଉପଜିଲ୍ଲାପାଳ ସେ ବିଷୟରେ ସମ୍ପୂର୍ଣ୍ଣ ନୀରବ ଅଛନ୍ତି ଯେଉଁମାନେ ପରିଚାଳନା କରିବା କଥା। ଦ୍ୱିତୀୟରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜରି ବସ୍ତାରେ ମଧ୍ୟ ଦିଆଯାଉଛି, କିନ୍ତୁ ଏଠି ସମ୍ପୂର୍ଣ୍ଣ ନୂଆ ବସ୍ତା ଦେଇ ଚାଷୀମାନଙ୍କୁ ହଇରାଣ କରାଯାଉଛି, ସବୁ ଭାବରେ ଶୋଷଣ କରାଯାଉଛି ଏବଂ ଏଇଭଳିଆ ଅନିଶ୍ଚିତ ଭବିଷ୍ୟତ ଚାଷୀମାନଙ୍କ ପାଖରେ ବର୍ତ୍ତମାନ ଅଛି। ତେଣୁ ଆମେ ସରକାର ପ୍ରଶାସନ ଏବଂ ମଣ୍ଡି କର୍ତ୍ତୃପକ୍ଷ ସମସ୍ତଙ୍କୁ ଦାବି କରୁଛୁ ତୁରନ୍ତ ଚାଷୀମାନଙ୍କୁ ଟୋକନ ପ୍ରଦାନ କରି ସେମାନେ କିଭଳି ଠିକ୍ ଭାବରେ ତାଙ୍କ ଧାନ ଦେଇପାରିବେ ସେଥିପାଇଁ ବିଧିବଦ୍ଧ ପଦକ୍ଷେପ ନିଅନ୍ତୁ ଏବଂ ସେମାନଙ୍କୁ ଉପଯୁକ୍ତ ଭାବରେ ପ୍ରତିଶ୍ରୁତି ପ୍ରଦାନ କରନ୍ତୁ। ନଚେତ୍ ସାରା ଭାରତରେ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି ତାର ଅଂଶବିଶେଷ ଭାବରେ ଏଠି ମଧ୍ୟ ଆଗାମୀ ଦିନରେ ବ୍ୟାପକ ଚାଷୀ ଆନ୍ଦୋଳନ। ତ ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ତପନ ମିଶ୍ର, ଯିଏ ଥିଲେ କି ଆଠମଲ୍ଲିକ ଜଣେ ସମାଜସେବୀ ଏବଂ ଆମ ସହିତ ଆହୁରି ମଧ୍ୟ ଚାଷୀ ଅଛନ୍ତି। ସିଧାସଳଖ ଆଲୋଚନା କରିବା ଯେଉଁ ସମାଜସେବୀ ତପନ ମିଶ୍ର ଯେଉଁ କଥାଟି କହୁଥିଲେ, ଉକ୍ତ କଥାଟି ହେଉଛି ଯେ ଯେଉଁ ଚାଷୀମାନେ ଧାନ ବସ୍ତା ଯେଉଁ ଧାନ ମଣ୍ଡିକୁ ଯେଉଁ ଧାନ ବସ୍ତା ନେଇ ଆସୁଛନ୍ତି, ଚାଷୀମାନଙ୍କୁ ସେଇ ବସ୍ତା ଫେରାଯାଉ ନାହିଁ, ଫଳରେ ଚାଷୀଙ୍କ ନିଜ ହାତରୁ 40 ଟଙ୍କା ପ୍ରତ୍ୟେକ ବସ୍ତା ପିଛା 40 ଟଙ୍କା ପାଉଛି ଏବଂ ଶହ ଶହ ଚାଷୀଙ୍କ ଆଜି ପର୍ଯ୍ୟନ୍ତ ଧାନର ଯେଉଁ ଟୋକନ ବ୍ୟବସ୍ଥା ରହିଛି ଆଜି ପର୍ଯ୍ୟନ୍ତ ଟୋକନ ମଧ୍ୟ ମିଳିପାରୁନି, ଏ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଆଠମଲ୍ଲିକ ଚାଷୀ ରହିଛନ୍ତି। ଏବଂ ସିଧାସଳଖ ଆହୁରି ମଧ୍ୟ ଆମେ ଆଲୋଚନା କରିବା ଆଠମଲ୍ଲିକ ଅଞ୍ଚଳରେ ଆମ ସହିତ ଆହୁରି ଚାଷୀ ରହିଛନ୍ତି, କ'ଣ ତାଙ୍କର ଅସୁବିଧା, କାହିଁକି ଆଜି ଯେଉଁ ରହିଛି ଆଠମଲ୍ଲିକ ଧାନ ମଣ୍ଡି ସମ୍ମୁଖରେ କାହିଁକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସିଧାସଳଖ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଚାହୁଁଛନ୍ତି କାହିଁକି ଏଠି ସବୁ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବେ ଯେଉଁମାନେ ଚାଷୀ, ଆମେ ଚାଷୀ 64 ଜଣ ଚାଷୀ ବର୍ତ୍ତମାନ ବଡ଼ ଚାଷୀ ହିସାବରେ ରଖି ଆମେ ଧାନର ଟୋକନ ଏପର୍ଯ୍ୟନ୍ତ ପାଇନୁ, ଗଭର୍ଣ୍ଣମେଣ୍ଟର ଫେବୃଆରୀ ମାସ ପର୍ଯ୍ୟନ୍ତ ଟୋକନ ଅଲରେଡ଼ି ତାଙ୍କର ବୁକ୍ ହୋଇସାରିଲାଣି, ତେଣୁକରି ବଡ଼ ଚାଷୀମାନେ ଧାନ ଦେଇପାରିବେ ନା ନାହିଁ ଏଟା ହେଉଛି ପ୍ରଶ୍ନ। ଆପଣ ଧାନ ମଣ୍ଡିକୁ ଧାନ ଆପଣ ନେଇକି ଆସୁଛନ୍ତି? ନା, ଆମକୁ ଯେହେତୁ ଟୋକନ ଆସିନି, ବଡ଼ ଚାଷୀ ହିସାବରେ ଆମକୁ ଧାନ ଆସିନି। ପ୍ରଶାସନକୁ ଏ ବିଷୟରେ ଅବଗତ କରିଥିଲେ ଯେଉଁ କଥାଟିକି ଆପଣ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ମିଲର ଆପଣଙ୍କ ଧାନ ବସ୍ତା ଫେରଉ ନାହିଁ ଏବଂ କଟିଣୀ ଛଟିଣୀ କରୁଛି ଏବଂ ଯେଉଁ ଟୋକନ ମିଳିପାରୁନାହିଁ, ଏ ବିଷୟରେ ଆପଣ ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ? ଗତବର୍ଷ ଉପଜିଲ୍ଲାପାଳଙ୍କୁ ଜଣା ହୋଇଥିଲା, ଉପଜିଲ୍ଲାପାଳ ନୀରବ ରହିଥିଲେ। ଏବେ 64 ଚାଷୀଙ୍କର 10 ଏକରରୁ ଅଧିକ ଜମି ଯେଉଁ ଚାଷ ଅଛି ତାଙ୍କର ଇନକ୍ୱାରି ପରେ ସେକ୍ରେଟେରୀ କହିଲେ ଯେ ଆମ ପାଖକୁ ମେସେଜ୍ ଆସିଥିଲା ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଏହାର ଇନକ୍ୱାରି ପାଇଁ ଯାଇଛି, ଜିଲ୍ଲାପାଳଙ୍କ ପାଖରୁ ଇନକ୍ୱାରି ଆସିଲେ ଆପଣଙ୍କୁ ଟୋକନ ଦିଆଯିବ, ଆପଣ ଧାନ ଦେବେ। ବର୍ତ୍ତମାନ ସିଧାସଳଖ ସେ ଚାଷୀ ଜଣେ ଅଭିଯୋଗ କରୁଥିଲେ ଯେ ସେ ଅଭିଯୋଗ ନେଇକି ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଯେତେବେଳେ ସମୟକୁ ଯାଇଥିଲେ ଉପଜିଲ୍ଲାପାଳ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯଥାଶୀଘ୍ର ଯେଉଁ ଚାଷୀମାନଙ୍କୁ ଟୋକନ ମିଳିନାହିଁ ଯଥାଶୀଘ୍ର ଚାଷୀମାନଙ୍କୁ ଟୋକନ ପ୍ରଦାନ କରାଯିବ। ଏବଂ ମୁଁ ସିଧାସଳଖ ସେ ଦୃଶ୍ୟ ଦେଖିବି, ଇଏ ହେଉଛି ସେ ଧାନମଣ୍ଡି, ଆଠମଲ୍ଲିକ ଧାନମଣ୍ଡି, ଧାନମଣ୍ଡି ସମ୍ମୁଖରେ ଦେଖିପାରୁଥିବେ ଚାଷୀମାନେ ନିଜର ଧାନ ବସ୍ତା ପକାଇ ଏବଂ ଯେଉଁ ମିଲର ଯେଉଁ ମନୋମୁଖୀ କାର୍ଯ୍ୟ ଚାଲିଅଛି କଟନୀ ଛଟନୀ ଏବଂ ଚାଷୀଙ୍କୁ ବସ୍ତା ନ ଫେରାଇବାର ଅଭିଯୋଗରେ ଚାଷୀ ଏଠି ଆଜି ଆନ୍ଦୋଳନ କରୁଛନ୍ତି ଏବଂ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଚାଷୀମାନେ କିଭଳି ଭାବରେ ଏଠି ବସ୍ତା ଧାନ ବସ୍ତା ପକାଇ ରଖିଛନ୍ତି ଏବଂ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଲଗାତାର ଭାବେ ଆଠମଲ୍ଲିକ ଧାନ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ଲାଗି ରହିଛି ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ, ଯାହାଫଳରେ ଚାଷୀମାନେ ହଇରାଣ ହରକତ ହେବାକୁ ବାଧ୍ୟ ହେଉଛନ୍ତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ସୁନୀଲ କୁମାର ମହାନ୍ତି, ଅର୍ଗସ୍ ନ୍ୟୁଜ୍।